ବର୍ତ୍ତମାନର ସବୁଠାରୁ ଦୁଃଖଦ ଖବର ଯାହା ଆସି ପହଞ୍ଚୁଛି ଆଉ ନାହାନ୍ତି ରାଇ ମୋହନ ପରିଡ଼ା। ଓଡ଼ିଆ ଫିଲ୍ମ ଜଗତର ବିଶିଷ୍ଟ କଳାକାର ରାଇ ମୋହନ ପରିଡ଼ା ଆଜି ଆତ୍ମହତ୍ୟା କରିଛନ୍ତି। ତାଙ୍କ ବାସଭବନରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ କେଉଁ କାରଣ ପାଇଁ ସେ ଏଭଳି ଏକ ବଡ଼ ପଦକ୍ଷେପ ନେଲେ ସେ ନେଇ କାରଣ ଅସ୍ପଷ୍ଟ ରହିଛି। ଫିଲ୍ମ ରଣଭୂମିରେ ତାଙ୍କର ଏକ ଡାଇଲଗ୍ ହେଇଟି ଅନାନୀ ଜ୍ୟୋତି ମାଷ୍ଟରାଣୀ ବହୁତ ଲୋକପ୍ରିୟ ହୋଇଥିଲା। ସେ 90ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ର ଏବଂ 15ରୁ ଅଧିକ ବଙ୍ଗଳା ଚଳଚ୍ଚିତ୍ର ଏବଂ ଥିଏଟରରେ 40ଟି ଓଡ଼ିଆ ନାଟକରେ ଅଭିନୟ କରିସାରିଛନ୍ତି। ସେ କରଞ୍ଜିଆ କଲେଜରୁ ତାଙ୍କ କଲେଜ ସମାପ୍ତ କରିଥିଲେ ଏବଂ ପରେ ଭୁବନେଶ୍ୱର ଉତ୍କଳ ସଙ୍ଗୀତା ମହାବିଦ୍ୟାଳୟରେ ପ୍ରବେଶ କରିଥିଲେ। ସେ ତାଙ୍କ କଲେଜ ସମୟରେ ବହୁ ସମ୍ମାନ ଓ ପୁରସ୍କାର ହାସଲ କରିଥିଲେ। ରାଇମୋହନ ଥିଏଟର ନିର୍ଦ୍ଦେଶକ ଭାବରେ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ପରେ ଅଭିନୟମୁହାଁ ହୋଇଥିଲେ। ସେ 1985ରେ ଅଭିନୟ ଆରମ୍ଭ କରିଥିଲେ ଏବଂ 1987 ମସିହାରେ ସେ ସାଗର ଚଳଚ୍ଚିତ୍ରରେ ଏକ ନକାରାତ୍ମକ ଚରିତ୍ରରେ ଅଭିନୟ କରିଥିଲେ। ତେବେ ବର୍ତ୍ତମାନ କିନ୍ତୁ ଯାହା ଖବର ଆସି ପହଞ୍ଚୁଛି ଆମ ଗହଣରେ ଆଉ ନାହାନ୍ତି ରାଇମୋହନ ପରିଡ଼ା। ନା ଶୁଣିବାକୁ ମିଳିବ ତାଙ୍କ ଡାଇଲଗ୍, ନା ଶୁଣିବାକୁ ଦେଖିବାକୁ ମିଳିବ ତାଙ୍କୁ ଯାତ୍ରା ଜଗତରେ।